ମୋ ପୁଅକୁ ମାରିଦେଲେଣି ଆଜିକି 5 ମାସ ହେଲା। ମହେନ୍ଦ୍ର ପୁଅ ଦୁଇଟା, ନଟ ପୁଅ ଗୋଟେ, ସିକ୍ୟୁରିଟି 4ଟା, ଜଗନ୍ତି 10-9ର ମାରିକି ମୋ ପୁଅକୁ ନେଇ 10-9ର ଶୋଇଦେଲେ। ଶୋଇଦେଲା ପରେ ଆମେ ଜାଣିଲା ପରେ ପୁଲିସ କମ୍ପ୍ଲେନ୍ ଦେଲା ପରେ ପୁଲିସ ସେମାନଙ୍କୁ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଯାହା ନାଁର ଆମର କମ୍ପ୍ଲେନ୍ ଅଛି, ଏଫଆଇଆର ଅଛି, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଥାନାର ବସ୍ତିରୁ ପୁଲିସ ଆମକୁ କହିଲା ତମେ ଯାହା ମୁଁ ବୁଝୁଛି। ଆଜିକି ମାସେ ଉପରେ ହେଇଗଲାଣି, ଆମ କଥା ବି ବୁଝୁନାହାନ୍ତି। ଆମେ ହାଇକୋର୍ଟରେ କେସ୍ କରିଥିଲୁ। ହାଇକୋର୍ଟର କହିଲେ ଯେ ଦେଇଛନ୍ତି ଲେଖିକି 7 ଦିନ ଭିତରେ 10 ଦିନ ଭିତରେ ସେ ଆରେଷ୍ଟ ହେବେ। ଆରେଷ୍ଟ ବି ଆଜି ପର୍ଯ୍ୟନ୍ତ ତାଙ୍କୁ କଲେନି। ତାପରେ ଆମ ଉପରେ ଅତ୍ୟାଚାର ହେଲା। ପୁଲିସ ମାନେ କଲେ, ଟଙ୍କା ପଇସା ଜୋର ଖାଇକି ଆମ ଘର ଦ୍ୱାର ବି ବହି ନେଇଗଲେ। ଆମେ ତାପରେ କେସ୍ କନୁ, ଆମ କଥା ବୁଝିଲେନି, ଓଲଟା ଆମ ଉପରେ କେସ୍ ଦେଲେ। ପୁଲିସ ମାନେ କେସ୍ ଦେଇକି ଆମ ପିଲାଙ୍କୁ ମାରିଦେଲେ, ଆମ ନାଁରେ କେସ୍ ଦେଲେ। ତା ପରିବାର ମୋତେ ମାଇଲେ, ତା ଦାଦି ଖୁର୍ତ୍ତା, ତା ମା ବାପ ମୋତେ ବି ମାଇଲେ। ଟଙ୍କା ପଇସା ପୁଲିସ ଖାଇଛନ୍ତି, ମୋ କଥା କିଛି ବୁଝୁନାହାନ୍ତି। ମୁଁ ଆବଡ଼ ଅନଶନ ମାଗିଛି, ଏଇଠି ମରିଯାଏ, 5 ଦିନ ହଉ 10 ଦିନ ହଉ, ମୋ ପୁଅ ମରିଗଲା, ମୁଁ ବଞ୍ଚି କ'ଣ କରିବି? ଏଇଠି ବସିବି।